ଜଗା, ମୋତେ କହିପାରିବୁ କାହିଁକି ମହାଦେବ ଶିବ ସର୍ବଦା ଏକ ନାଗ ସାପକୁ ନିଜ ଗଳାରେ ପରିଧାନ କରିଥାନ୍ତି? ତେବେ ଶୁଣ ବଳିଆ ଭାଇ, ଏକ ସମୟରେ ଦେବତା ଓ ଅସୁରମାନେ ଭାବିଲେ, ଆମେ ଯଦି ସମୁଦ୍ରକୁ ମନ୍ଥନ କରିବା ତେବେ ଆମେ ଅମୃତ ପାଇପାରିବା, ଯାହା ପିଇଲେ ଆମେ ଅମର ହୋଇଯିବା। ତାପରେ ସେମାନେ ମିଶିକରି ବଡ଼ ପ୍ରସ୍ତୁତି ଆରମ୍ଭ କଲେ। ମନ୍ଥନ ପାଇଁ ଏକ ବୃହତ୍ ପାହାଡ଼କୁ ନେଲେ ଆଉ ରସି ଭାବେ ନେଲେ ବଡ଼ ବାସୁକି ସାପ। ସମୁଦ୍ର ମନ୍ଥନ ଆରମ୍ଭ ହେଲା। ସେହି ସମୟରେ ବାସୁକି ସାପଟି ବହୁତ କଷ୍ଟ ପାଇଲା। ତା ମୁହଁରୁ ଭୟଙ୍କର ଧୂଆଁ ବାହାରୁଥିଲା ଆଉ ସମୁଦ୍ରରୁ ବାହାରିଲା ଭୟଙ୍କର ହଳାହଳ ବା ବିଷ। ଏହି ବିଷରେ ସମସ୍ତ ସୃଷ୍ଟିକୁ ନଷ୍ଟ କରିଦେବାର ଶକ୍ତି ଥିଲା। ଏହା ଦେଖି ମହାଦେବ ତୁରନ୍ତ ସେହି ବିଷକୁ ନିଜେ ପିଇଦେଲେ। ପାର୍ବତୀ ଦେବୀ ମହାଦେବଙ୍କ ଗଳାକୁ ଧରିଦେଲେ, ଯାହାର ଫଳରେ ବିଷଟି